ମୋର ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆମର ତୃତୀୟ କବିତାଟି ଦୁଇ ବନ୍ଧୁ ଓ ଭାଲୁ ଉପରେ ରହିଛି। ଆରମ୍ଭ କରିବା କବିତାଟି। ଦିନେ ଦୁଇ ସାଙ୍ଗ ଜଙ୍ଗଲ ରାସ୍ତାରେ ଯାଉଥିଲେ କେଉଁ ଗାଁ, ସେଇ ଜଙ୍ଗଲଟା ବାଘ ଭାଲୁଙ୍କର ଘର ବୋଲି ପଡ଼େ ନା। ଜଣେ ପଚାରିଲା ଅନ୍ୟ ସାଙ୍ଗଟିକୁ, ଯଦି ଗୋଟେ ଭାଲୁ ଆସେ କି କରିବା ଆମେ? କହ ସାଙ୍ଗ ମୋତେ ଛନକା ଛାତିରେ ପଶେ, ଛନକା ଛାତିରେ ପଶେ। ଅନ୍ୟ ସାଙ୍ଗ କହେ, ଡର ଭୟ ନାହିଁ, ଯୋଡ଼ାକୁ କି ଘୋଡ଼ା କି ଘୋଡ଼ା ସରି, ଦୁହେଁ ମିଶି ତାକୁ ଦେବା ଘଉଡ଼ାଇ, ପଳାଇବ ଡରି ମରି। କଥା ନ ସରୁଣୁ ଭାଲୁ ଏକ ଆସି ଉଭା ହୋଇ କଲା ରଡ଼ି, ଡର ଭୟ ନାହିଁ କହୁଥିବା ସାଙ୍ଗ ପାଖ ଗଛେ ଗଲା ଚଢ଼ି, ପାଖ ଗଛେ ଗଲା ଚଢ଼ି। ଅନ୍ୟ ସାଙ୍ଗ ଯିଏ ଚଢ଼ି ଜାଣେ ନାହିଁ ମଲା ପରି ଗଲା ଶୋଇ, ଭାଲୁ ଆସି ତାକୁ ଶୁଙ୍ଘି ଚାଲିଗଲା, ମଡ଼ା ସେ ଛୁଅଁଇ ନାହିଁ, ମଡ଼ା ସେ ଛୁଅଁଇ ନାହିଁ। ଭାଲୁ ଗଲା ପରେ ଗଛରୁ ଓହ୍ଲାଇ ସାଙ୍ଗ ପଚରାଇ, ଭାଇ, ଭାଲୁ ଶୁଙ୍ଘି ଶୁଙ୍ଘି ତୁମରି କାନରେ କିସ ଯାଉଥିଲା କହି? ସାଙ୍ଗ କହେ, ଶୁଣ, ଭାଲୁ କହୁଥିଲା ମୋତେ ଶୁଙ୍ଘୁଥିଲା ଯେବେ, ବିପଦରେ ଯିଏ ଛାଡ଼ି ଚାଲିଯାଏ ନୁହଁଇ ସେ ବନ୍ଧୁ କେବେ, ନୁହଁଇ ସେ ବନ୍ଧୁ କେବେ। ତେଣୁକରି ଏଇ କବିତାଟିର ସାରମର୍ମ ହେଉଛି, ଯେଉଁ ବନ୍ଧୁ ବିପଦ ସମୟରେ ତୁମ ସହିତ ଛିଡ଼ା ହୋଇଥାଏ ସେ ହିଁ ପ୍ରକୃତ ବନ୍ଧୁ। ତ ଏଇ ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ କବିତାଟିକୁ ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Thanks for watching.